ବ୍ଲଗ୍ ଆପଣଙ୍କୁ ସ୍ୱାଗତ ନମସ୍କାର। ମୁଁ ଆଜି ଲେଉଟା ଶାଗ ବାଇଗଣ ବଡ଼ିର ଗୋଟେ ଭଜା ରେସିପି ନେଇକି ଆସିଛି। ଏଇନେ କିଛି ଲେଉଟା ଶାଗ ନେଇଛି, କିଛି କଞ୍ଚ ଶାଗ ନେଇଛି, ତାପରେ ଗୋଟେ ବାଇଗଣ ଦୁଇଟାକୁ କାଟିକି ପାଣିରେ ପକେଇ କିଛି ମିଡ଼ିଅମ୍ ସାଇଜ୍ ବାଇଗଣ ଦୁଇଟା କିଛି ବଡ଼ିକି ଭାଜିକି ନେଇଛି, ଗୋଟେ ମିଡ଼ିଅମ୍ ସାଇଜ୍ ପିଆଜ ନେଇଛି, କିଛି ରସୁଣକୁ କାଟିକି ନେଇଛି, କଞ୍ଚାଲଙ୍କା କିଛିଟା ନେଇଛି, ସ୍ୱାଦଅନୁସାର ଲୁଣ, ସୋରିଷ ନେଇଛି ଫୁଟଣ ପାଇଁ, ଶୁଖିଲା ଲଙ୍କା, ତେଲ। ଏ ଶାଗ ରେସିପିଟା ବହୁତ ବଢ଼ିଆ ଲାଗେ ପଖାଳ ସାଙ୍ଗକୁ, ଆପଣ ଗରମ ସାଙ୍ଗରେ ଆପଣ ଖାଇପାରିବେ। ଆସନ୍ତୁ, ମୁଁ କଡ଼େଇ ବସିଥିଲି, କଡ଼େଇ ତାତିଗଲାଣି, ଏଥିରେ ମୁଁ ତେଲ 3 ଚାମଚ ଦେଇଛି, ତାପରେ ଫୁଟଣ ପାଇଁ ସୋରିଷ ଶୁଖିଲା ଲଙ୍କା ଦେବା, ପକେଇଲି କଞ୍ଚା ଲଙ୍କା ଫଟିକି ପକେଇବେ, ନହେଲେ ଫୁଟିବ ନହେଲେ, କଟା ପିଆଜ ଆଉ କଟା ରସୁଣ କରି ପକେଇଦେବା, ପିଆଜ ଟିକେ ଭାଜି ହେଇଗଲାଣି, ଏଥର ବାଇଗଣ ପକେଇଦେବା, କାଟି ରଖିକି ଶାଗ ଏଠି ପକେଇଦେବା, ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲୁଣ ଦେଇ ତାକୁ ମିଶେଇଦେବା, ଭଲ ଟିକେ କଭର୍ କରିଦେବା, ଭାଜିକି କେତେବେଳେ ଗୁଣ୍ଡ କରିଛି ଏମିତି ପକେଇଦେବା, ଏଥିରେ ଶାଗ ବଡ଼ି ବାଇଗଣ ରେସିପି ପ୍ରସ୍ତୁତ ଆପଣ ବନେଇ